टिके भांग टिके फिर कुछ इन चली है 300 किलो 500 ये जो आसी माँ को पाखु पैसा ने नौ कटे मोर तो पड़ू 13 वर्ष दंड यात्रा करी मोर कुकुर फटा नौ अरे झियो तोर कौन हो आखि बात हलो तो भल गायन करते गायन को डाकी देवी गोला हाट पड़े रे अरे कौन सही अरे कौन सही कहले देबू तो हाँ मन पकड़ देबू गाँव तो कला बनानी कनाही आउ कला बधा देवी ओली तू कहिलु तो भोला जगह मेरा सब फुटई देले आउ हेलारे पाछरी देलु मोर पूजारी आज हेलारे पाछरी कला बाना न मिले अंग बाना मध्य छत बड़ धरी तिलक हेले भोग शीघ्र हम आम तो
ମୋ ପଇସାରେ ନାହିଁ ଭଗବାନ କାଲି ଆଜି ପୂଜା ହେଲା ଭାଇ ପୂଜା ହେଲା ଭାଇ ବାବୁ ବାବୁ ମୁଣ୍ଡ କୁଣା ହୁଏ ମୋର ମୁଣ୍ଡ କୁଣା ହୁଏ ମୋର ତେଲ ବି ଜରା ସେ ମୋତେ କାହିଁ କର ଲୋଡ଼ା अरे रसिक चंद्रशेखर रसिक खेले गली तू पणा तू कोटे मार पचार तू तेरा सारी बेगी बेगी बेटा खजरी गछर बेणी हेटी ताल गछर ताल बांगा खजरी गछर बेणी कोना गुरु आरी भाकुड़ा तोर ठियारे कर बितारी तू
ଏ ଦେଖି ପାରିଲନି ଲ ନାଇଁ ଏ ଶୁଣ ଆମଗୁଡା ପଢିଲେ ଏ ପଢରେ କି ଆମେ ଭାଇ ପଢୁ ଆଉ ଯେତେବେଳେ ବଡ ହୁଏ ପଢିଲେନି ଯେ ସାଇତରେ ଖାଲି ତ ଏମିତି ରହୁଥିଲେ ନାଇଁ ଓରା ବଡ ଠକ ଯାକ ଏ ତୋ ନନା ଡାକୁ ଯା କୋଡେ ମଦ ସୁତୁ ଖାଇ ଶୋଇଛ ଯା ଡାକୁ ଯାଇକି ସାଉ ସେ ବଢିଆ କିଏ ଖାଲି ପାଟିରେ ମାରିକି ରହୁଛି କଣ କାଢୁଥିଲି ସେରା ସୁତୁଟା ଏ ବଢିଆ କିଏ ସୁତୁ ଖାଇଲେ ଚୁଟି ହେଇଯିବ କଲରା ପତ୍ର ପିତା ଏ ବଢିଆ କିଏ ମାରିଥିଲେ ମୋ ଯାହା ଚିତା ରଖାতে ପୁଣ୍ଡ ହୋଇତା ଘୋଡ଼ା ଯଦି ଚିତ୍ତ ନିଏ ମରିକି ଯାଆନ୍ତେ ବାପା କରୁଥିଲି 5 ଟଙ୍କା ମାଇଛୁ 5 ଟଙ୍କା ଆଣୁ ଆଣିଛୁ ଆହୁରି 5 ଟଙ୍କା ଆଣୁ ପୁରାଣି ପଡା ଘର ପାଇଁ କେଡ଼େ ଆଙ୍କରେ ବୋଲେ ଆଣ୍ଟରେ ମୋତେ ଭଲ ଲାଗୁଛି ଆଉ କଣ ହେଲା ରେ ପୁଅ ପତନା ପାହାଳିଆ କେତେ ତୁ କହିଲେ ମୋ ଦେହଟା ବି ନାହିଁ ମାହାଳିଆ ଆରେ ନାଇଁ ତୁ ତମ ଘର ଲୋକ ଆଇଛନ୍ତି କଣ ପଚାରୁନୁ କଣ ହେଇଯାଉଛି ଆଜ୍ଞା କେତେ କୁଆଡ଼େ ଆଇଛନ୍ତି ଦେଖେ এইটা তো ভারিটা হ্যাঁ এইটা ଆମେ ଘରେ କଥା ହେଇଥିଲୁ ତ ପେଟକୁ ଉଚ୍ଚ ଦେଇଛି ଯୋଡେ ପିଲା ପାଇଲେ ତ ଅଣ୍ଡା ପିଲା ପାଇଲେ ଯୋଡେ ଅଣ୍ଡା ପିଲା ପାଇଲା ମୋର ନାଟ ସିଂହ